पुरुଣା चढ़ी को सांग देवी फोपाड़ी पाखरे अच्छी रे मोर नुआ तीन तीनटा चढ़ी हाँ नुआ चढ़ी हाँ टिके खोली दबा तुम पाई पैसा मु साइती थिली किंडी बोली एका थरे तीनटा चढ़ी हाँ जकी चढ़ी डिसिस्कर चढ़ी रूपा फ्रुटनाई चढ़ी हाँ एबे जाउछि टिके गाधै पड़िबी तापरे तुममानकु नव वस्त्र परिधान करिबी हाँ भाई रूपा हाँ भाई देखुच तो मालिक हमକୁ କିଣିକି ଆଣିଛି ଏବେ ଆମେ ସମସ୍ତେ ମିଶିକି ରହିବା ଗୋଟିଏ ଘରେ ଆଜ୍ଞା ଭାଇ ଏବେ ଆମେ ଗୋଟେ ଜଙ୍ଗର ସାରଥି ହବା ଭାଇ କମ ଖୁସି ଲାଗୁଛି କି ଆଉ ଲାଗୁଛି ଜୀବନଟା ସାର୍ଥକ ହେଲା ଭାଇ କାମରେ ଆମେ ସବୁ ଲାଗିଯିବା ମିଶିକି ଗୋଟାଏ ଘରେ ରହିବା ଆଉ ମାଲିକ ୟୁଜ କରିବ ତାପରେ ୟୁଜ କଲା ପରେ ଯୋଉ ମାଲିକାଣୀ ଯୋଉ ବାସ୍ନା ସହ ପୁରା ୱାସିଂ ମେସିନରେ ପକେଇକି ଧୋଇବେ ଓ କି ଶାନ୍ତି अरे हमको जो आयरन देके ठाके रखिबे जो गंदा कपड़ा पकई देबे भारी बढ़िया लगियो भाई ଜୀବନ ସାର୍ଥକ ହେଇଗଲା ଭାଇ हां भाई ମୁଁ ଏବେ ମୋ ପରିଚୟ ମୁଁ ମୋ ମାଲିକର ଫଟା ପୁରୁଣା ଚଢ଼ି ମୋ ସମୟ ସରିବାକୁ ବସିଲାଣି ମୋତେ ପିନ୍ଧିବାର ଇଚ୍ଛା ମୋ ମାଲିକର ମରିବାକୁ ବସିଲାଣି ଦିନେ ସଜ ଫୁଲ ଥିଲି ମୁଁ ତାଙ୍କ ପାଇଁ ହେଲେ ଆଜିର ଏ ଖରା ମୋଠୁ ମୋ ଅସ୍ତିତ୍ୱ ଛଡ଼େଇ ନେବାକୁ ବସିଲାଣି କଥାରେ ଅଛି ପରା ନୂଆ ଚାଦର ଭାରି ଆଦର ପୁରୁଣା ହେଇଗଲେ କିଏ କାହାର ଏବେ ମୋ ମାଲିକ ପାଇଁ ମୁଁ ଅଦରକାରୀ ହେଇଯାଇଛି ହେଲେ ହେଲେ ମୋର କ'ଣ ଭୁଲ ଥିଲା ମୁଁ ତ ପ୍ରାଣପଣେ ଚେଷ୍ଟା କରିଥିଲି ତାଙ୍କର ହେଇ ରହିବାକୁ ପଣ କରିଥିଲି କେବଳ ତାଙ୍କରି ଝାଳ ପିଇବାକୁ ହେଲେ ଆଉ କେତେ ବା ସହିଥାନ୍ତି ଏ ଗ୍ରୀଷ୍ମର ପ୍ରକୋପରେ ଆଜି ମୁଁ ଛିଣ୍ଡି କୋତରା ହେଇଯାଇଛି ମୋହ ଲଗେଇବନି ଭାଇମାନେ ନିଜର ଭାବି ମୋହ ଲଗେଇବନି କାହିଁକି ନା ଏ ଖରା କାହାକୁ ଛାଡ଼ିବନି ଏ ଖରା କାହାକୁ ଛାଡ଼ିବନି ଆସୁଛି मजा आया।